ଫନି ବାତ୍ୟାକୁ ଏଥିମଧ୍ୟରେ ବିତିଲାଣି 2 ବର୍ଷ, କିନ୍ତୁ କ୍ଷତିଗ୍ରସ୍ତଙ୍କୁ ଏଯାଏଁ ମିଳିଲାନି ସହାୟତା। କଟକ ବାଙ୍କି ଗୋପାଳପୁର ଅଞ୍ଚଳରେ ଏହି ଦୃଶ୍ୟ ବୟାନ କରୁଛି ଯେ ହିତାଧିକାରୀଙ୍କୁ କିଭଳି ମିଳୁଛି ସରକାରଙ୍କ ଯୋଜନା। ଅଧିକାଂଶ ଲୋକଙ୍କ ଘରର ଛପର ଏବେ ବି ପଡ଼ିଛି ଖୋଲା, ଆଉ କେତେକଙ୍କ ଦୁର୍ବଳ କାନ୍ଥ ଭୁଶୁଡ଼ି ମାଟିରେ ମିଶିବାକୁ ବସିଲାଣି, କିନ୍ତୁ କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀ କି ରାଜନେତାଙ୍କ ତା ଉପରେ ନଜର ପଡ଼ିନି। କିନ୍ତୁ କିଛି କୁଜିନେତା ଘର ଖଣ୍ଡେ ଯୋଗାଇ ଦେବାକୁ 10,000 ରୁ 15,000 ଅର୍ଥ ମାଗିବାର ହିତାଧିକାରୀ ଆଣିଛନ୍ତି ଅଭିଯୋଗ। ଏପରିକି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଏଭଳି ନ ହୁଏ ଆଗାମୀ ଦିନରେ ବ୍ଲକ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। 2 ବର୍ଷ ହେଲା ଆଜ୍ଞା ବନ୍ୟା ହେଇ ବାତ୍ୟାରେ ଘର ଦ୍ୱାର ଭାଗି ପଡ଼ିକି ରହିଲାଣି। ଇଏ ଯେତେ ସବକଲେକ୍ଟର ଅଫିସ ଯାଇ, ବିଡ଼ିଓଙ୍କ ପାଖକୁ ଯାଇ, ସିଆଡ଼େ ନବୀନ ପାଖକୁ ଯାଇ, ସବୁଆଡ଼ୁ କିଛି ଚିଠି ଆସୁନି ନା କିଛି ହଉନି। ଫନି ବାତ୍ୟା ଆସିଲା, ଘର ଦ୍ୱାର ଭାଙ୍ଗିଗଲା, ଆଉ ମୁଁ ନିବେଦନ କରୁଛି କେମିତି ଘର ବଖରଟି ମିଳିବ, ତ କେମିତି ଭାଙ୍ଗି ଯାଇଛି ତ ଘର, ଆମେ ଯଦି ଭୁଶୁଡ଼ି ପଡ଼ିବ ଆମେ କେମିତି ରହିବୁ। ଫନି ବାତ୍ୟାରେ ଆମ ଘର ଦ୍ୱାର ଭାଙ୍ଗିଗଲା, ସରକାର କହିଲୁ କିଛି ବି ସାହାଯ୍ୟ ଆମକୁ କରିନାହାନ୍ତି। ସ୍ୱାମୀ ମୋର ନାହାନ୍ତି ଘରେ, ବାହାରେ କାମ କରୁଛନ୍ତି, ମୁଁ ଏକୁଟିଆ ପିଲାକୁ ଧରିକି ଭଙ୍ଗା ଘରେ ରହୁଛି। କେତେବେଳେ ବି ଭୁଶୁଡ଼ି ଯିବ ସେଇଟା ଗ୍ୟାରେଣ୍ଟି ନାହିଁ, ଭାଙ୍ଗିଯିବ କେତେବେଳେ ବି, ଆଉ ତେଣୁକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ମୋର ଘର ଖଣ୍ଡେ ମୋତେ ଦିଅନ୍ତୁ। ଗ୍ରାମର ଅଧାରୁ ଅଧିକ ଲୋକେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଅଧିକାଂଶ ଅସହାୟ ଲୋକ ଏବେ ଖୋଲା ଆକାଶତଳେ ଦିନ କାଟୁଛନ୍ତି। ଏନେଇ ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତୁରନ୍ତ ଫନି ସହାୟତା ସହ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଉ ଆମକୁ ତ କିଛି ସାହାଯ୍ୟ ଦେଉନାହାନ୍ତି, ଦେବେ ଦେବେ ବୋଲି କହିକି 2 ବର୍ଷ ହେଲା ହେଲାଣି। ଆମେ ହେଉଛି ଘର ଏଠି ସେଠି ବି ଭଡ଼ା ନେଇକି ରହୁଛୁ, ଆଉ କ'ଣ କରିବୁ। ଏମିତି ତ ଘର ପାଇଁ ସରକାର ପାଖରେ ନିବେଦନ କରୁଛୁ ଆଉ। ଖାଲି 2ଟି ୱାର୍ଡ଼ ନାହିଁ, ପଞ୍ଚାୟତରୁ ଆହୁରି 200-300 ଘର ପାଇବା ପାଇଁ ମାନେ ଉପଯୁକ୍ତ, ସେମାନେ କୌଣସି କାରଣ ପାଇଁ ପାଇପାରିନାହାନ୍ତି। ସେଥିପାଇଁ ବିଡ଼ିଓଙ୍କ ମୁଁ ଦୃଷ୍ଟି ଆକର୍ଷଣ କରିବି, ସେଥିପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ ମୁଁ କରିବି। ତେବେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ କେବେ ଫନି କ୍ଷତିଗ୍ରସ୍ତଙ୍କୁ ଫନି ସହାୟତା ଓ ଆବାସ ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏବେ ବି ଅଧାରୁ ଅଧିକ ଲୋକଙ୍କ ପାଖରେ ସରକାରୀ ସାହାଯ୍ୟ ଅପହଞ୍ଚ, ତେବେ ଏ ନେଇ ଗରିବ ହିତାଧିକାରୀ ବାରମ୍ବାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଉପଜିଲ୍ଲାପାଳ ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଫଳ ଶୂନ। ତେବେ କେବେ ସରକାରଙ୍କର ଏ ଗ୍ରାମ ପ୍ରତି, ଏ ଗରିବ ହିତାଧିକାରୀ ପ୍ରତି ଦୃଷ୍ଟି ପଡ଼ୁଛି ଏବଂ ଭାଙ୍ଗି ଯାଇଥିବା ଘରକୁ ଆବାସ ଯୋଜନାରେ ସାମିଲ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ ଅଫିସ ପରିସରରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।